2024 ଟେନ୍ଥ ବୋର୍ଡ଼ ଏକ୍ଜାମ୍ର ସବଜେକ୍ଟିଭ୍ କୋଶ୍ଚିନ୍ ସାହିତ୍ୟ ପେପର୍ର ଆସନ୍ତୁ ଦେଖିବା। ଏକ ନମ୍ବର କ, 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ଲଙ୍ଗ କୋଶ୍ଚିନ୍, ଗଦ୍ୟରୁ ଆସୁଛି। ରହୁଛି କୋଶ୍ଚିନ୍, ଗ୍ରାମ୍ୟ ଜୀବନରେ ଏକ ପରିବାରତ୍ୱ ପରମ୍ପରା, ଏହି ସମ୍ପର୍କରେ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଏଇଠି ପ୍ରବନ୍ଧରୁ ଆସିଛି, ଗଦ୍ୟ ବିଷୟରୁ। ଏକ ନମ୍ବର କ ସବୁକିଛି କୋଶ୍ଚିନ୍ ବଛା ବଛା ଆସୁଛି। ଏବଂ କିମ୍ବାରେ ଅଛି, ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ପଠିତ ପ୍ରବନ୍ଧରେ ଅନୁସରଣରେ ପ୍ରତିପାଦନ କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସଭ୍ୟତାର ବିକାଶରେ ବିଜ୍ଞାନ ଅବଦାନ ପଠିତ ପ୍ରବନ୍ଧ ଅନୁସରଣ ପ୍ରତିପାଦନ କର। ନେକ୍ସଟ କୋଶ୍ଚିନ୍ ଦେଖିବା। ଏକ ନମ୍ବର ଖ, ପଦ୍ୟରୁ ଆସିଛି, ଲଙ୍ଗ କୋଶ୍ଚିନ୍। ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କ ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। ମଙ୍ଗଳେ ଅଇଲା ଉଷା, ଏଇଠି ମଙ୍ଗଳେ ଅଇଲା ଉଷା କବିତାରୁ ଆସିଛି କୋଶ୍ଚିନ୍ଟି। ଏକ ନମ୍ବର ଖ, ଫର୍ଷ୍ଟ କୋଶ୍ଚିନ୍। ଏବଂ କିମ୍ବାରେ ଆସିଛି, ମାଟିର ମହନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ଏଇଠି ସର୍ବଂସହା ମାଟି ବିଷୟରୁ ଆସିଛି। ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିଶ୍ଚିନ୍ତ ଚେକ୍ କରିବେ। ଏବଂ ନେକ୍ସଟ ଦେଖିବା ସରଳାର୍ଥ, ଦୁଇ ନମ୍ବର। ଏଇଠି ଗଦ୍ୟରୁ ଆସିଛି। ଦୁଇଟି କୋଶ୍ଚିନ୍ 5 ମାର୍କର, 10 ମାର୍କ ପାଇଁକି ସରଳାର୍ଥ। ଦୁଇ ନମ୍ବର କ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦୁଇ ନମ୍ବର କ ପ୍ରଥମ କୋଶ୍ଚିନ୍। ଏବଂ କିମ୍ବାରେ ଅଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇଠି ଗଦ୍ୟରୁ ଆସିଛି ସରଳାର୍ଥ। ବହୁତ ବଛା ବଛା କୋଶ୍ଚିନ୍ ସବୁ ଆସିଛି। ନେକ୍ସଟ ଦେଖିବା ପଦ୍ୟରୁ କ'ଣ ଆସିଛି ସରଳାର୍ଥ। ଦୁଇ ନମ୍ବର କ ସରଳାର୍ଥ, ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣେ କି କାରଣ ଯେ। ଦୁଇ ନମ୍ବର ଖ ଫର୍ଷ୍ଟ କୋଶ୍ଚିନ୍ ଚେକ୍ କରିକି ଯିବେ। ଏବଂ କିମ୍ବାରେ ଅଛି, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନ ଡେଇଁ ଦେବ ପ୍ରାଣ। ଏବଂ ନେକ୍ସଟ ଦେଖିବା ପ୍ରବନ୍ଧ କ'ଣ ଆସୁଛି। ପ୍ରବନ୍ଧ ତିନୋଟି ବାଛିକି ଆସିଛି, ଦୁଇଟି 250 ଗୋଟି ଶବ୍ଦ ମଧ୍ୟରେ ପ୍ରବନ୍ଧ, 10 ମାର୍କ ପାଇଁ। ପ୍ରଥମେ ଛାତ୍ରର କର୍ତ୍ତବ୍ୟ, ଏବଂ ଖରେ ଅଛି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଏବଂ ଗରେ ହେଉଛି ତୁମର ପ୍ରିୟ ଖେଳ। ଯେକୌଣସି ତିନୋଟି ବିଷୟରେ ପ୍ରବନ୍ଧ ଦେଖିକି ଯିବ। ନେକ୍ସଟ ଦେଖିବା 100 ଗୋଟି ଶବ୍ଦ ମଧ୍ୟରେ ଦରଖାସ୍ତ କ'ଣ ଆସୁଛି, 10 ମାର୍କ ପାଇଁକି। ଚାରି ନମ୍ବର କ, କରୋନା ସଂକ୍ରମଣ ସମୟରେ କିପରି ନିଜକୁ ନିରାପଦ ଓ ସୁରକ୍ଷିତ ରଖିବାକୁ ହେବ ସେ ସମ୍ପର୍କରେ ସାନ ଭାଇ ନିକଟକୁ ପତ୍ର ଲେଖ। କରୋନା ସଂକ୍ରମଣ ସମୟରେ ଆପଣ କରୋନା ସଂକ୍ରମଣ ଯେକୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚେକ୍ କରିକି ଯିବେ, ସେଇଟା କରୋନା ସଂକ୍ରମଣ ହେଇପାରେ କି ଯେକୌଣସି ସ୍ୱାସ୍ଥ୍ୟ ସମ୍ପର୍କରେ। ଏବଂ ନେକ୍ସଟ କିମ୍ବାରେ ମ୍ୟାଟ୍ରିକ୍ ପରୀକ୍ଷା ପରେ ତୁମ ଭବିଷ୍ୟତର ସ୍ୱପ୍ନ ସମ୍ପର୍କରେ ବଡ଼ ଭଉଣୀ ନିକଟକୁ ଏକ ପତ୍ର ଲେଖ। ନିଶ୍ଚିନ୍ତ ଚେକ୍ କରିକି ଯିବେ ଦୁଇଟି ଯାକ କୋଶ୍ଚିନ୍। ଫାର୍ଷ୍ଟ ସ୍ୱାସ୍ଥ୍ୟ ସମ୍ପର୍କରେ ନିଶ୍ଚିନ୍ତ ଚେକ୍ କରିବେ, କରୋନା ସଂକ୍ରମଣ ନହେଲେ ବି ଯେକୌଣସି ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଷୟରେ। ଦେନ୍ ମ୍ୟାଟ୍ରିକ୍ ପରୀକ୍ଷା ପରେ ତୁମ ଭବିଷ୍ୟତର ସ୍ୱପ୍ନ ସମ୍ପର୍କରେ। ନେକ୍ସଟ ଦେଖିବା ଚାରି ନମ୍ବର ଖରେ କ'ଣ ଆସିଛି ଦରଖାସ୍ତ। ଏଇଟା ଏଇଠି ପତ୍ର ଥିଲା, ଏଇଠି ଦରଖାସ୍ତ ଦେଖିବା କ'ଣ ଆସିଛି। ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଲିବାକୁ ବିଡ଼ିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ପାନୀୟ ଜଳ ପାଇଁକି ନଳକୂପ ଖୋଳେଇବାକୁ। ଏବଂ କିମ୍ବାରେ ଅଛି, ପୁସ୍ତକାଳୟରୁ ପୁସ୍ତକ ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଓକେ, ଏସବୁ ଥିଲା ଟେନ୍ଥ ଏକ୍ଜାମ୍ 2024 ପାଇଁକି କିଛି ବଛା ବଛା କୋଶ୍ଚିନ୍ ସାହିତ୍ୟର, ସବଜେକ୍ଟିଭର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ୟୁଜଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thank you.